ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସତ୍ୟାନନ୍ଦର ସାଂଘାତିକ ପ୍ରେମ କାହାଣୀ ଅଳ୍ପକେ ବର୍ତ୍ତି ଯାଇଛି ଲିପି, କାରଣ ପ୍ରେମ ହିଁ ଥିଲା ସେମିତି। ପ୍ରେମ ଥିଲା ମାରାତ୍ମକ, ମାରାତ୍ମକ ପ୍ରେମ କାହାଣୀ। ସତ୍ୟାନନ୍ଦର ମିଛ ପ୍ରେମ କାହାଣୀରେ ଫସିଥିବା ଏକ ନିରୀହ ଜୀବନ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛି। ଏଇ ଦୁଇ ଧାଡ଼ି ହୁଏତ ଆପଣଙ୍କୁ ଅବୁଝା ଲାଗୁଥିବ, କାରଣ ସତ୍ୟାନନ୍ଦ ଭଳି ଲୋକଙ୍କ ପ୍ରେମ କାହାଣୀ ଆଜି ପ୍ରେମ ଭଳି ଶବ୍ଦକୁ ବଦନାମ କରିବାକୁ ବସିଛି। ଢେଙ୍କାନାଳ ଜିଲ୍ଲାର ପଙ୍ଗାତିରା ଗାଁର 36 ବର୍ଷୀୟ ସତ୍ୟାନନ୍ଦ ନାୟକ ବିବାହ ପରେ 2 ସନ୍ତାନର ପିତା। ଘରେ ସ୍ତ୍ରୀ ଥିଲେ ହେଁ ନାରାୟଣଚନ୍ଦ୍ରପୁର ଗାଁର ତ୍ରିନାଥ ନାୟକଙ୍କ 22 ବର୍ଷିଆ ଝିଅ ଲିପିକୁ ପ୍ରେମ କରିଥିଲା। ଅନ୍ୟପଟେ ସତ୍ୟାନନ୍ଦର ବିବାହ ପ୍ରତିଶ୍ରୁତିକୁ ଲିପି ବିଶ୍ୱାସ କରିଥିଲା। ଦୁହେଁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳକୁ ଚାଲିଯାଇଥିଲେ। ଏପଟେ ସ୍ତ୍ରୀକୁ ମଧ୍ୟ ଛାଡ଼ପତ୍ର ଦେଇନଥିଲା ସତ୍ୟାନନ୍ଦ, ତଥାପି କାକିନାଡ଼ାର ଲିପି 9 ମାସର ଗର୍ଭବତୀ ହୋଇଥିଲା। ତେବେ ଏହି ସଂଜ୍ଞାହୀନ ପ୍ରେମ କାହାଣୀରେ ଟୁଇଷ୍ଟ ଆଣିଥିଲେ ସତ୍ୟାନନ୍ଦଙ୍କ ବାପାଙ୍କ ମୃତ୍ୟୁ ଘଟଣା। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ସତ୍ୟାନନ୍ଦ ଓ ଲିପି ଟ୍ରେନ୍ ଯୋଗେ ଗତ 3 ତାରିଖ ଗୁରୁବାର ଦିନ କାକିନାଡ଼ାରୁ ତାଳଚେର ଷ୍ଟେସନରେ ପହଞ୍ଚିଲେ। ତାଳଚେର ଷ୍ଟେସନରେ ପଙ୍ଗାତିରାକୁ ଯିବା ରାସ୍ତାରେ ଗତରେଇ ଜଙ୍ଗଲରେ ଲିପିକୁ ସତ୍ୟାନନ୍ଦ ନିର୍ଘାତ ମାଡ଼ ମାରିଥିଲା, ଏପରିକି ମରଣାତ୍ମକ ଆକ୍ରମଣ କରି ହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ସଂଜ୍ଞାହୀନ ଅବସ୍ଥାରେ ଲିପିକୁ ମୃତ ଭାବି ସତ୍ୟାନନ୍ଦ ଘରକୁ ପଳାଇ ଯାଇଥିଲା। ତେବେ କୌଣସି ମତେ ଖବର ପାଇ ପୁଲିସ ସଙ୍କଟାପନ୍ନ ଅବସ୍ଥାରେ ଲିପିକୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ଲିପିର ପିଲା ନଷ୍ଟ ହୋଇଯାଇଥିଲା, କିନ୍ତୁ ଲିପି ବଞ୍ଚିଯାଇଥିଲା। ଲିପି ଦୂରାବସ୍ଥା ପଛରେ ତାଙ୍କ କାରଣ ସାଜିଥିବା ସତ୍ୟାନନ୍ଦକୁ ଖୋଜିବା ଲାଗି ପର୍ଯ୍ୟଙ୍ଗ ପୁଲିସ ଦିନରାତି ଏକ କରିଦେଇଥିଲା। ଶେଷରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସତ୍ୟାନନ୍ଦକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ସତ୍ୟାନନ୍ଦର ସାଂଘାତିକ ପ୍ରେମ କାହାଣୀ କାରଣ ଲିପି ହିଁ ଅଳ୍ପକେ ବର୍ତ୍ତି ଯାଇଛି। ସେ ଭାବିଥିଲା ନାହିଁ, ତାର କଣ୍ଟା ରାସ୍ତାରୁ ପଳାଇଯାଇଛି, କିନ୍ତୁ କଣ୍ଟା ହିଁ ସାଜିଥିଲେ, ଟୁଇଷ୍ଟ ସାଜିଥିଲେ ତାଙ୍କ ବାପାଙ୍କର ମୃତ୍ୟୁ ସାଜିଲା ପରେ। ନିଶ୍ଚିତ ଭାବରେ ଯେତେବେଳେ ଘରକୁ ପୁଅ ଆସିଥିଲା ସେତେବେଳେ ହିଁ ଧରା ପଡ଼ିଥିଲା ଆର ସତରେ ପ୍ରେମଟା କ'ଣ ଥିଲା। ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।